ଏଇ ଗୁଳିଟି ତାଙ୍କର ଛାତି ଭିତରେ ପଶିକିରି ହାର୍ଟକୁ ପେନିଟ୍ରେଟ୍ କରିକିରି ଆର ପଟେ ବାହାରିକିରି ଏକ୍ଜିଟ୍ ୱୁଣ୍ଡ ମଧ୍ୟ ଅଛି। ଆଜି ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଗଣମାଧ୍ୟମଙ୍କ ପାଖରୁ, ଯେ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ବୁଲେଟ୍ର ଯେଉଁ ଲିଡ୍ ଯେଉଁଟା ପଶିକିରି ବାହାରିଥିଲା ସେଇଟା ଏପର୍ଯ୍ୟନ୍ତ ଯାଏ ମିଳିନି, କେଉଁଠି ଏପର୍ଯ୍ୟନ୍ତ ଯାଏ ପାଇପାରିନାହାନ୍ତି। ସେ କୁଆଡ଼େ ଗଲା ହୁଏତ ଜଣାପଡ଼ୁନି। ଏବଂ ଯାହା ମୁଁ ଶୁଣିବାକୁ ପାଇଛି ଯେ ସେଇ ଯେଉଁ ଗୁଳିଟି ତାଙ୍କର ଲେଫ୍ଟ ଭେଣ୍ଟ୍ରିକଲ୍, ଆପଣ ଜାଣିଛନ୍ତି ଛାତିର ଚାରୋଟି ଚେମ୍ବର ଥାଏ, ଲେଫ୍ଟ ଭେଣ୍ଟ୍ରିକଲ୍ରେ ବ୍ଲଡ଼୍ଟା ଆକ୍ଚୁଆଲି ପମ୍ପ ହୁଏ, ସେଠୁ ଚାରିଆଡ଼େ ଯାଏ, ସେଇଟା ହେଉଛି ମେନ୍ ପାର୍ଟ ଅଫ୍ ଦି ହାର୍ଟ। ସେଇଟାରେ ଧର ଗୁଳି ଭେଦ କରି ଏପଟୁ ସେପଟ ଚାଲିଯିବ, ଆପଣ ଯେକୌଣସି ଡାକ୍ତରଙ୍କୁ ପଚାରିବେ, ଯେକୌଣସି ଫୋରେନ୍ସିକ୍ ମେଡ଼ିସିନ୍ ଏକ୍ସପର୍ଟଙ୍କୁ ପଚାରିବେ, ଡେଥ୍ ୱିଲ୍ ବି ଇନ୍ଷ୍ଟାଣ୍ଟେନିୟସ୍, ମାନେ ଆପଣ 2-3 ମିନିଟ୍ ଭିତରେ ଆପଣଙ୍କର ମୃତ୍ୟୁ ଘଟିବ। କିନ୍ତୁ ଏହି କ୍ଷେତ୍ରରେ ଆପଣ ଜାଣିଛନ୍ତି ଯେ ସେ ତାଙ୍କୁ ହସ୍ପିଟାଲ ଝାରସୁଗୁଡ଼ାକୁ ନିଆଗଲା ଏବଂ ସେଠି ସିଏ ଜୀବିତ ଥିଲେ, ଏବଂ ତାପରେ ତାଙ୍କୁ ଉଚିତ ମନେ କରାଗଲା ଯେ ତାଙ୍କୁ ହେଲିକପ୍ଟର ଦ୍ୱାରା ଭୁବନେଶ୍ୱରକୁ ଅଣାଗଲା, ଭୁବନେଶ୍ୱରରେ ଆମ୍ବୁଲାନ୍ସ ଦ୍ୱାରା ଆପୋଲୋ ହସ୍ପିଟାଲକୁ ଅଣାହେଲା, ଏବଂ ତାଙ୍କର ମୃତ୍ୟୁ ଘଟିଲା ସନ୍ଧ୍ୟା କେତେ 8 ପାଖାପାଖି, ଏକ୍ଜାକ୍ଟ ସମୟ ଜାଣିନି, 7 ସମୟରେ ତାଙ୍କୁ ମୃତ ଘୋଷିତ କରାଗଲା। ତେଣୁକରି ଗୋପାଳ ଦାସ ଏବେ କୋର୍ଟରେ କହିବେ ମୁଁ ଯେ ମୁଁ ଧର ଗୁଳି ମାରିଥିଲି ଆଉ ସେଇଟା ଲେଫ୍ଟ ଭେଣ୍ଟ୍ରିକଲ୍ରେ ପଶିକିରି ଆରପଟେ ବାହାରିଗଲା, ମୃତ୍ୟୁ ତ ତୁରନ୍ତ ହେବା କଥା 5-10 ମିନିଟ୍ ମଧ୍ୟରେ, ସିଏ ଧର ସନ୍ଧ୍ୟା 7 ଯାଏ ଜୀବିତ ରହିଲେ, ତେଣୁକରି ମୋ ଗୁଳିରେ ସେ ମରିନାହାନ୍ତି। ମୁଁ ଦେଖିଲି ଯେ ଆଉ ଗୋଟେ କ'ଣ ଶବ୍ଦ ହେଲା, ମୁଁ ମୋ ବନ୍ଧୁକ କାଢ଼ି ସେ ଲୋକ ପଛରେ ଗୋଡ଼େଇଲା ବେଳକୁ ମୋତେ ଲୋକ ମାଡ଼ି ବସି ଧରିଲେ ଏବଂ ତାପରେ ତାଙ୍କ ଛାତିରେ କିଏ କଣା କଲା ତାକୁ ଆପଣ ତ ସେ ଗୋଟେ ନେଇଗଲେ ମୁଁ ଜାଣିବି। ତେଣୁକରି ଏଇ ଯେଉଁ ଅବକାଶ ଦିଆଗଲା ଗୋପାଳ ଦାସକୁ, ଏଇ ଯେଉଁ ମୃତ୍ୟୁ ଘୋଷଣାରେ ବିଳମ୍ବ କରିବା ପରେ ସେଥିପାଇଁ ଦାୟୀ କିଏ, ସେ ବିଷୟରେ ଅନୁଧ୍ୟାନ ହେଇଛି କି ନାହିଁ, ପ୍ରକୃତ ମୃତ୍ୟୁ ସମୟ କାହିଁକି ଲୁଚାଗଲା ତାକୁ, ତା ବିଷୟରେ ତଦନ୍ତ ହେଉଛି କି ନାହିଁ। କାରଣ ଏଇଗୁଡ଼ିକ କୋର୍ଟରେ ଆପଣ ଦେଖନ୍ତୁ ତଦନ୍ତ କେବଳ ତଦନ୍ତ ହେବେନି, ତଦନ୍ତର ମାନେ ହେଉଛି ଯେ ଆପଣ କୋର୍ଟ ସମ୍ମୁଖରେ ଏହିପରି ଏଭିଡେନ୍ସ ନେଇକରି ରଖିବେ ଯାହା ଗ୍ରହଣୀୟ ହେବ, ଏବଂ ସେଥିରେ ଏହା ମଧ୍ୟ ଦେଖାଯାଏ ଯେ ଡିଫେନ୍ସ କି ପ୍ରକାରର ପ୍ଲି ନେଇପାରିବ, ତାକୁ ମଧ୍ୟ ଆପଣ କେମିତି ବନ୍ଦ କରିପାରିବେ ସେ ମଧ୍ୟରେ, ସେ ବିଷୟରେ ମଧ୍ୟ ଚିନ୍ତା କରାଯାଏ। ତେଣୁକରି ଏହି କ୍ଷେତ୍ରରେ ଆପଣ ଦେଖନ୍ତୁ ଯେ ସେଠି ଗୋଟିଏ ସୁଯୋଗ ଦିଆଗଲା ଯେ ଏଇ ଯେଉଁ ମୃତ୍ୟୁ ସମୟଟି କ'ଣ ପ୍ରକୃତରେ କ'ଣ ସମୟ ହେଇଛି ତାକୁ ଧର ଲୁଚାଗଲା, ତାହେଲେ ଏହା ଗୋଟେ ଗହୀର ଅପରାଧ, ଏବଂ ଯିଏ ଏହାକୁ ପ୍ରକୃତରେ ଲୁଚେଇଛି, ଧର ଲୁଚେଇଥିବ, ତାହେଲେ ସିଏ ମୁଁ ଭାବୁଛି ଆମର IPCର 201 ଧାରା ଯେଉଁଟା ହେଉଛି କନ୍ସିଲିଂ ଏଭିଡେନ୍ସରେ ସିଏ ଜଡ଼ିତ ହେବାର ଆବଶ୍ୟକତା ଅଛି। ତେଣୁକରି ଏଇଟାକୁ କରିବ କିଏ? ତେଣୁକରି ଆମର ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବାରମ୍ବାର କହିଆସୁଛୁ ଯେ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ କଲେ କିଏ 201ରେ ପଡ଼ିବ ସେଇଟା ଜଣାପଡ଼ିବ।